କଟକର ଗଣପର୍ବ ଦଶହରାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ଡିସିପିଙ୍କ ସଚେତନ ନାଗରିକଙ୍କ ଅନୁରୋଧ। ଆସନ୍ତୁ ଶାରଦୀୟ ଦୁର୍ଗାପୂଜାରେ ପରମ୍ପରା ଐତିହ୍ୟ ଓ ଭାଇଚାରାକୁ ଅକ୍ଷୁର୍ଣ୍ଣ ରଖି କଟକର ଗର୍ବଗୌରବ ବୃଦ୍ଧି କରିବା ପାଇଁ ବ୍ରତୀ ହେବା। ନମସ୍କାର, ଚଳିତ ବର୍ଷ ପାର୍ବଣ ଋତୁ ଉପଲକ୍ଷେ କଟକ ସହରାଞ୍ଚଳ ପୁଲିସ ଜିଲ୍ଲା ସମସ୍ତ ଅଧିବାସୀଙ୍କୁ ଶାରଦୀୟ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପାର୍ବଣ ଋତୁରେ ସମସ୍ତ ପୂଜା ଏବଂ ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବା, ତତ୍ସଙ୍ଗେ ସଙ୍ଗେ ଅପରାଧିକ କାର୍ଯ୍ୟକଳାପର ନିବାରଣ ପାଇଁ ପୁଲିସ କମିଶନରେଟ୍ ତରଫରୁ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯାଇଛି। ପାର୍ବଣ ଋତୁରେ କେହି କାହାଠାରୁ ବଳପୂର୍ବକ କିମ୍ବା ଜୋର ଜୁଲମ କରି କୌଣସି ପ୍ରକାରର ଚାନ୍ଦା କିମ୍ବା ଦାଦାବଟି ଆଦାୟ କରିପାରିବେ ନାହିଁ। ସେପରି କାର୍ଯ୍ୟରେ ସମ୍ପୃକ୍ତ ଥିବା ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ପରିପ୍ରେକ୍ଷୀରେ କଟକ ସହରାଞ୍ଚଳ ପୁଲିସ ଜିଲ୍ଲା ତରଫରୁ ଟୋଲ୍ ଫ୍ରି ନମ୍ବର 6370701550 ଏବଂ 8763068464 ଜାରି କରାଯାଇଛି। ଓ ପୁନର୍ବାର ଏହି ନମ୍ବରଟାକୁ କହୁଛି 6370701550 ଏବଂ 8763068464 ଜାରି କରାଯାଇଛି। ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଉପରୋକ୍ତ ଫୋନ୍ ମାଧ୍ୟମରେ ଯେକୌଣସି ବ୍ୟକ୍ତି ବଳପୂର୍ବକ ଚାନ୍ଦା ଆଦାୟ କରୁଛି କିମ୍ବା କୌଣସି ଅପରାଧିକ ପୃଷ୍ଠଭୂମିରେ ସଂଶ୍ଲିଷ୍ଟ ଅଛି ତା ବିଷୟରେ ଜଣାଇଲେ ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖବର ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ପରିଚୟ ମଧ୍ୟ ଗୋପନ ରଖାଯିବ। ଆପଣଙ୍କର ଧନଜୀବନ ସୁରକ୍ଷା ଆମର ଦାୟିତ୍ୱ। ଆସନ୍ତୁ ଆମେ ସମସ୍ତେ ମିଶି କଟକର ଏହି ମହାନ ଦୁର୍ଗା ପୂଜା ପରମ୍ପରାକୁ ବଜାୟ ରଖିବା ଏବଂ କଟକର ଭାଇଚାରାକୁ ଅକ୍ଷୁର୍ଣ୍ଣ ରଖିବା। ଧନ୍ୟବାଦ। କଟକରୁ ରାଜେନ୍ଦ୍ର ଛୋଟରାଙ୍କ ରିପୋର୍ଟ, ଆର୍ ଭଏସ୍।